ମାଳିକ ବାଟରେ ଗୌରଣୀ ଦହି କୋଟି ଖଟା ଗୋଳ ଦହି ଆଜ୍ଞା କେଳେ ସିନା ପିଇକି ଯିବେ। ମାଳିକ ବାଟରେ ଗୌରଣୀ ଦହି କୋଟି ଖଟା ଯାଉ ଉପରେ ଦେଖ ନଟ ନଟ ଦେଶୀ ମଦ ପିଇବାରୁ ତା ମାଇକିନା ମଝିରେ ଚପଲ ପାହାଟା ଘରେ ଛଅ ଛଅଟା ଛୁଆ ସବୁବେଳେ ଆକାପଟେ ବିକି ରାସ୍ତାରେ ପଡିଲା ଭଲ କିନି ଆଉ ଦିଟା ଦେବି ଭାଇ ଦେହକୁ ନେବେନି ସେଠି ଦେହକୁ ନଉ ଆଉ ମରିଯିବ ତାଉ କାମ ଭାଇ ଅଫିମ ଖାଇବାରୁ ତା ମାଇକିନା ବାଟ ଝାଡୁ ପାହାଟା ସବୁବେଳେ ଟେରାଇଟା ଅଫିମ ଖାଇ ପିଲାମାନଙ୍କୁ ମାରି ମାରି କରୁଥିଲା ଆଜି ଧରା ପଡିଛି ଛାତ୍ରରେ ଦେଖି ଚାଲିଯାଉଛି ତାଉ ମଧୁ ରିକ୍ସା ବାଲା ମଧୁ ରିକ୍ସା ଚଲେଇବାରୁ ତା ମାଇକିନା ବାଟ କାଠ ବାଇଆଟା ତାଉ ଦି ସଉତୁରୀ ଭାଇ ମାନେ ଜମା ଦି ନାବରେ ଭୋଟ ଦେବେନି ଦି ସଉତୁରୀଙ୍କ ଲାଗିଛି ଝଟା ପିଲା ଖଡିକା ଝାଡୁ ପାହାଟା ମାରି ମାରି ତା ମୁଣ୍ଡ ଗାଲ ଫଟେଇ ଦେଲେଣି ତଥାପି ଛାଡୁନି ସିଏ କହୁଛି ଶାଢୀ ଆଇଲେ ମୁଁ ପିନ୍ଧିବି ସିଏ କହୁଛି ମୁଁ ପିନ୍ଧିବି ଆଉ ଦିଅର ଭାଉଜ ଦଶହରାରେ ଦିଅର ଭାଉଜ ଲାଗିଛି ଝଟା ଆଉଲେ କାଲିକିରି ଯିବ କାଲିକିରି ଗଲେ ଭାଇଆକୁ ରଖିବେ ସେଠି କି ସୁନ୍ଦରିଆ ଦିଅର ହେଇଛି ଆଉ ହରି ଭାଇ ଗୋଜେଇ ଖାଇବାରୁ ତା ମାଇକିର ବାଟ ଫୁଲଟାରୁ ପାହାଟା ସବୁବେଳେ ଲାଗେ ଦିନକୁ ମନ୍ଦିରରେ ବସି ଗୋଜେଇ ଚାଲିଲା ଯିଏ ଦେଖାହେଲେ ତାକୁ 5 ଟଙ୍କା 10 ଟଙ୍କା ଛାଡିକି ଯାଇକି ଗୋଜେଇ ଚାଲିଲା ଗୋଜେଇ ଖାଇକି ଦୁର୍ବଳିଆ ହେଇଗଲାଣି ଆଉ ଭୂତ ନିଜଟା ଉତାରି ଦଉଛି ଚୋର ଏଠି ପକେଟ ମାର କରୁଥିଲା ଚୋର ତାକୁ ପୋଲିସ ବାଲା ମାରୁଛି ଲାଠି ପାହାଟା ଆଉ ପିଲାମାନେ ଉପରକୁ ଦେଖ ଡାହାଣୀ ଚିରିଗୁଡି ଛୁଆ ଖାଉଛି ଗୋଟାକୁ ଗୋଟା ଏକୁଟିଆ ପିଲାମାନେ ମଶାଣିରେ ଯାଉନି କେଡେ ଦାନ୍ତ କାଢିକି ଛୁଆ ଖାଉଛି ଗୋଟାକୁ ଗୋଟା ଆରେ ଗୋଟିକିଆ ଛୁଆ ତଣ୍ଟି ମୁଢି ଖାଇଯାଉଛି ଆଉ ଲେଖା ତଣ୍ଟିରେ ଲାଗିବ ଖାଇଗଲା ଗୋଟିକିଆ ଛୁଆ ଖାଇଗଲା ଆଉ ଅଜା ଆଇ ନାତି ନାତୁଣୀ କରୁଛି ଥଟା ଦେଇ ରେ ନାତି କହୁଛି ମୁଁ ବେଲୁନ ନେବି ନାତୁଣୀ କହୁଛି ମୁଁ କନ୍ଦେଇ ନେବି ଆଉ କୁଞ୍ଜର ନା ମା ଦୁର୍ଗାଙ୍କ ପାଖେ ଘଣ୍ଟି ବଜେଇ ଆଳୁ ଚୌକା ଚହର ପଡୁଛି ମୁଠା ଆଉ ଭାଇ ମାନେ ମା ମାନେ ଏପଟେ ଦେଖନ୍ତୁ ବଡ ଦୁଃଖର ବିଷୟ 80 ବର୍ଷର ବୁଢା କଲିକତିଆ ବୁଢା 16 ବର୍ଷ କଟକ ଝିଅକୁ ନେଇ ବାଟରେ କରୁଛି ହଟା ବୁଢା କହୁଛି ମୁଁ ତତେ ବାହା ହେବି କନ୍ୟା କହୁଛି 80 ବର୍ଷ ବୁଢାକୁ ବାହା ହେବିନି ବୁଢା ବଡକୁ ଭର୍ତ୍ତି କନ୍ୟା ବାଟରେ କରୁଛି ହଟା ତା ଦୁଃଖର ବିଷୟ ମା ମାନେ ଶୁଣନ୍ତୁ ଚୁରିକି କଥା ଯାଅ ଭାଇ ଦେଖିଲା ବାଟ କଥା ଭାଇକି ଲୋକ ଦୟାକରି ଯୋଉମାନେ ଦେଖିନେଲେଣି ତାଙ୍କୁ ଭିଡ଼ କରନ୍ତୁ